ଆଜି ଗୋଟେ ଛୋଟିଆ କାହାଣୀ ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁ କାହାଣୀ ଆପଣଙ୍କ ଜୀବନକୁ ବଦଳିବା ପାଇଁ। ଛୋଟ କାହାଣୀ ଭିତରେ ଗୋଟେ ବିରାଟ ବଡ଼ ବାର୍ତ୍ତା। ନିବେଦନ ରଖିବି ଶେଷ ପର୍ଯ୍ୟନ୍ତ କାହାଣୀଟିକୁ ଶୁଣିବା ପାଇଁ। ଗୋଟେ ଗାଁରେ ଥରେ ଅଗ୍ନିକାଣ୍ଡ ଘଟିଲା। ଅଗ୍ନିକାଣ୍ଡର କାରଣ ଯାହା ବି ହଉ, ଅନେକ ଧନ ଜୀବନ କ୍ଷୟକ୍ଷତି ହେଲା। ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ପ୍ରକାର ତରିକା ଅବଲମ୍ବନ କଲେ। এই ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟେ ଚଢ଼େଇ ଦେଖୁଥିଲା। ସେ ମନେ ମନେ ବିଚାର କଲା, ଲୋକମାନେ ତ ନିଆଁକୁ ଲିଭଉଛନ୍ତି, ମୁଁ ବି ନିଆଁକୁ ଲିଭେଇବି। ଏଇ କଥା ଚିନ୍ତା କରି ଚଢ଼େଇ ଗଛ ଡାଳରୁ ପୋଖରୀ କୂଳକୁ ଗଲା। ତା ଥଣ୍ଟରେ ଅଳ୍ପ ଟିକେ ଟିକେ ପାଣି ଆଣିଲା, ସେ ନିଆଁରେ ପକେଇଲା। 10-20 ଥର ପାଣି ପକେଇଛି କି ନାହିଁ, ଏଇ ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟେ କାଉ ଦେଖୁଥିଲା। ସେ ଚଢ଼େଇକୁ ଡାକିଲା, କହିଲା, ରେ ମୂର୍ଖ ଚଢ଼େଇ, ତୋ ଥଣ୍ଟରେ ତୁ ଯେତିକି ପାଣି ନଉଛୁ, ଯଦି 20 ବର୍ଷ ସେ ନିଆଁରେ ପାଣି ପକେଇବୁ, ସେ ନିଆଁ ଲିଭିବନି, ଇଏ ହେଉଛି ସତ। ଚଢ଼େଇ ମଧ୍ୟ ସହମତି ପ୍ରକାଶ କଲା, କହିଲା, ସତ କଥା କାଉ ଭାଇ, ମୋ ଥଣ୍ଟରେ ବା କେତେ ପାଣି ଯିବ? ମୁଁ ଯଦି 40 ବର୍ଷ ସେ ନିଆଁରେ ପାଣି ପକାଏ, ସେ ନିଆଁ ଲିଭିବନି, ଇଏ ହେଉଛି ସତ। କିନ୍ତୁ ଯେଉଁ ଉତ୍ତରଟା ଦେଲା, ତାହା ଶୁଣିବାର କଥା, ଜାଣିବାର କଥା, ଶିଖିବାର କଥା। ଚଢ଼େଇ କହିଲା, ମୁଁ ଯଦି 40 ବର୍ଷ ସେ ନିଆଁରେ ପାଣି ପକାଏ, ସେ ନିଆଁ ଲିଭିବନି, ଇଏ ହେଉଛି ସତ। କିନ୍ତୁ ଯେତେବେଳେ ଘଟଣାର ଇତିହାସ ଲେଖାଯିବ, ସେତେବେଳେ ନିଆଁ ଲଗେଇଥିବା ଲୋକଙ୍କ ତାଲିକାରେ ମୋ ନାଁ ନଥିବ, ବରଂ ନିଆଁ ଲିଭଉଥିବା ଲୋକଙ୍କ ତାଲିକାରେ ମୋ ନାଁ ଥିବ। ତେଣୁ ଆମେ ଯେତେ ଦିନ ବଞ୍ଚିବା, କାହାର ନିଆଁ ଲଗେଇବାର କାରଣ ହବାନି, ବରଂ କାହାର ନିଆଁ ଲିଭେଇବାର କାରଣ ହବା। ପଥର ହେଇ କା ଜୀବନର ପଥରୋଧ କରିବାନି, ବରଂ ପାଣି ହେଇ କାହା ପାଇଁ ରାସ୍ତାଟିଏ ତିଆରି କରିବା। ଯଦି ପେନସିଲ ହେଇ କାହାର ସୁଖ ଲେଖି ପାରୁନାହାନ୍ତି, ଚେଷ୍ଟା କରିବା ରବର ହେଇ କାହାର ଦୁଃଖକୁ ଲିଭେଇବା ପାଇଁ। ଯଦି ସୂର୍ଯ୍ୟ ହେଇ ସାରା ଜଗତକୁ ଆଲୋକିତ କରିପାରୁନାହାନ୍ତି, ଚେଷ୍ଟା କରିବା ଦୀପଟିଏ ହେଇ ଗୋଟିଏ ଘରର ଅନ୍ଧକାରକୁ ଦୂର କରିବା ପାଇଁ। ବଞ୍ଚିବା ତ ବଞ୍ଚିବା, ବିଷାଦରେ କାହିଁକି 100 ବର୍ଷ ବଞ୍ଚିବା? କଷ୍ଟରେ କାହିଁକି 100 ବର୍ଷ ବଞ୍ଚିବା? ଯନ୍ତ୍ରଣାରେ କାହିଁକି 100 ବର୍ଷ ବଞ୍ଚିବା? 10 ମିନିଟ୍ ହଉ ପଛେ, 10 ଦିନ ହଉ ପଛେ, 10 ବର୍ଷ ହଉ ପଛେ, ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ତାହା ହିଁ ହେବ ଜୀବନ ପାଇଁ ବାସ୍ତବତା। 100 ବର୍ଷ ବିଷାଦପୂର୍ଣ୍ଣ ଜୀବନ ଜୀଇବା ଅପେକ୍ଷା ଗୋଟିଏ ଦିନ ଆନନ୍ଦରେ ବଞ୍ଚିବା ଶ୍ରେୟସ୍କର। ଆସନ୍ତୁ, ଜୀବନରେ ଆନନ୍ଦରେ ବଞ୍ଚିବା, ପରୋପକାର କରି ବଞ୍ଚିବା, ଜୀବନକୁ ଧନ୍ୟ କରିବା। ଏ ସମସ୍ତ କଥା ଆମ ଦ୍ୱାରା ହେଇପାରିବ। ଆମେ ଚାହିଁଲେ ଭଲ, ଆମେ ଚାହିଁଲେ ଖରାପ। ଆସନ୍ତୁ ଗୋଟେ ଭଲ ମଣିଷଟିଏ